ଗୋବରରୁ ପ୍ରସ୍ତୁତ ହେଉଛି ରଙ୍ଗ, ତିଆରି ହେଉଛି ପୁଟି, ତିଆରି ହେଉଛି ଡିଷ୍ଟେମ୍ପର। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ, ହେଲେ ଏହି ଭିଜୁଆଲ ଦେଖିବା ପରେ ବିଶ୍ୱାସ ହେବ। ଏ ହେଉଛନ୍ତି କଟକ ମହାନଦୀ ବିହାର ଅଞ୍ଚଳର ବବିତା ତ୍ରିପାଠୀ, ଯିଏ ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ଅଧୀନରେ ଥିବା ଖଦି କମିଶନ ପକ୍ଷରୁ ଆରମ୍ଭ କରାଯାଇଥିବା ଖଦି ପ୍ରାକୃତିକ ରଙ୍ଗ କାର୍ଯ୍ୟକ୍ରମରେ ଗୋବରରୁ ରଙ୍ଗ ପ୍ରସ୍ତୁତ କରିବାର ପ୍ରଶିକ୍ଷଣ ନେଇ ପ୍ରମାଣପତ୍ର ପାଇଛନ୍ତି। ଗୋବରରୁ ରଙ୍ଗ ପ୍ରସ୍ତୁତକର୍ତ୍ତା ଭାବେ ସେ ଓଡ଼ିଶାର ପ୍ରଥମ ମହିଳା। ଏହି ରଙ୍ଗ ସମ୍ପୂର୍ଣ୍ଣ ପ୍ରାକୃତିକ ହୋଇଥିବା ବେଳେ ପରିବେଶ ପାଇଁ ମଧ୍ୟ ଅନୁକୂଳ। ଖାଲି ଏତିକି ନୁହେଁ, ଏହା ବିଷହୀନ, ଜୀବାଣୁ ଓ ଶିଉଳି ରହିତ ମଧ୍ୟ। ଏହା ବଜାରରେ ମିଳୁଥିବା ଅନ୍ୟ ରଙ୍ଗ ତୁଳନାରେ ଗନ୍ଧହୀନ ଓ ଏହାର ଦର ମଧ୍ୟ କମ୍। ଏହାକୁ ଅତି ସହଜରେ ପ୍ରସ୍ତୁତ କରାଯାଇପାରିବ। ଗୋଶାଳା ନିକଟରେ ହିଁ ଏହାକୁ ପ୍ରସ୍ତୁତ କରିବା ପାଇଁ ଯୋଜନା କରାଯାଉଛି ବୋଲି ବବିତା ତ୍ରିପାଠୀ କହିଛନ୍ତି। ଗୋବର କିଛି ଦେଇକି ତାକୁ ପାଣି ମିଶାଇକି ତାର ଏକ୍ସଟ୍ରାକ୍ଟ ତିଆରି ହୁଏ, ତା ଭିତରେ ସେ କଲର୍ରେ ତାକୁ କିଛି କେମିକାଲ ଦେଇକି କଲର୍ କରାଯାଏ। ଫାଇଦା ସେ ଆଣ୍ଟି ଫଙ୍ଗଲ, ତାପରେ ଆଣ୍ଟି ବ୍ୟାକ୍ଟେରିଆ, ଏଗୁଡ଼ା ସବୁ ରହୁଛି। ଇକୋ ଫ୍ରେଣ୍ଡଲି ମେନ୍ କରି କଷ୍ଟ ଇଫେକ୍ଟ ବହୁତ ଇକୋ ଫ୍ରେଣ୍ଡଲି, ଏଥିରେ ମାନେ ଏକ କଷ୍ଟ ଇଫେକ୍ଟ ବହୁତ। ତାପରେ ରହିଲା ଯେଉଁ ପ୍ରକାର ସ୍ମେଲ ନାହିଁ, ଯେଉଁ ଆସ୍ଥମା ଯାହାର ବ୍ରିଥିଂ ନେବାର ପ୍ରୋବ୍ଲେମ, ପ୍ରଦୂଷଣ ମୁକ୍ତ, ଏଗୁଡ଼ା ବହୁତ ଇଏ, ଦରଦାମ ବହୁତ କମ୍ ଆଦେ। ତାପରେ କୌଣସି ପ୍ରକାର ମାନେ ସିଏ ଯେଉଁ ପ୍ରକାର ଇଏ ସେମିତି, ଖାଲି ଆର ହେଉଛି ଅର୍ଗାନିକ। ଆଉ ଯେମିତି ଆଗରୁ ଗୋବର ଲିପୁଥିଲେ ଘର ଥଣ୍ଡା ରହୁଥିଲା, ପ୍ରତ୍ୟେକ ଘର ଯେଉଁ ଘର ଦେଖିବେ ଗୋବର ଲିପା ଘର, ସେଇ ଘରଟା ଭିତରଟା ଥଣ୍ଡା, ଇଏ ଟେମ୍ପରେଚର ବହୁତ କୁଲ୍ କରେ, ସେଇଟା ଗୋଟେ ବହୁତ ଇଏ 10% କୁଲ୍ କରେ, ଏଇଟା ମାନେ ସାଇଣ୍ଟିଷ୍ଟମାନଙ୍କର ପ୍ରମାଣ କରିଛନ୍ତି। କୃଷକଙ୍କ ଆୟ ବୃଦ୍ଧି ହେବା ସହ ଗୋହତ୍ୟା ବନ୍ଦ ପାଇଁ ଉଚିତ ପଦକ୍ଷେପ ନେଇଛନ୍ତି ଭାରତ ସରକାର। ଖାସ କରି ଏହା ମହିଳାମାନଙ୍କୁ ରୋଜଗାରକ୍ଷମ କରିପାରିବ। ଗୋବରରୁ ପ୍ରାକୃତିକ ରଙ୍ଗ ମୁଖ୍ୟତଃ ଗ୍ରାମାଞ୍ଚଳର ଲୋକଙ୍କୁ ରୋଜଗାରକ୍ଷମ କରିବା ସହ ଗୋସମ୍ପଦ ସୁରକ୍ଷା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏଥିପାଇଁ ମୁମ୍ବାଇରେ ଜାତୀୟ ପରୀକ୍ଷାଗାର, ନୂଆଦିଲ୍ଲୀରେ ଶ୍ରୀ ରାମଶିଳ୍ପ ଗବେଷଣା ପ୍ରତିଷ୍ଠାନ ଓ ଗାଜିଆବାଦରେ ଜାତୀୟ ପରୀକ୍ଷାଗାର ପ୍ରତିଷ୍ଠା କରାଯାଇଛି। ଦେଖନ୍ତୁ, ଲୋକାଲ ଫର ଭୋକାଲର ଯେଉଁ ସ୍ଲୋଗାନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ତାକୁ ସାକାର କରିବା ପାଇଁ ଯେଉଁଭଳି ଭାବରେ ଆପଣଙ୍କର ପାଠ ପଢ଼ୁଥିବା ଯୁବକ ଯୁବତୀ ଏବଂ ବିଶେଷ କରି ଗୃହିଣୀମାନେ ବର୍ତ୍ତମାନ ଯେଉଁ ଆଗକୁ ଆସୁଛନ୍ତି, ସିଏ ଦେଶକୁ ପ୍ରଗତି ଆଡ଼କୁ ନେବ, ଇଏ ଗୋଟେ ଆଖିଦୃଶିଆ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ। ଗାଈକି ଯଦି ସବୁବେଳେ ଆଉଁସିବେ ଆପଣ, ତାହେଲେ BP ଆପଣ ନର୍ମାଲ ହେବ। ସକାଳୁ ଗୋଟେ ଗାଈର ଲାଙ୍ଗୁଡ଼କୁ, ଗାଈର ପୁଚ୍ଛକୁ ଯଦି ଆପଣ ହାତ ମାରିବେ, ନିଶ୍ଚିତ ଭାବେ ଆପଣ ନିଜ ଶରୀର ଉପରେ ପ୍ରଭାବ ପଡ଼ିବ। ଇଏ ସେଇଥିପାଇଁ ଆମେ ଗୋମାତା ଖାଉଛୁ, ଏ ଯେଉଁ ପ୍ରାଚୀନ କାଳର ଆମର ଅଛି, ପୂର୍ବ କାଳରୁ ଆର ମହତ୍ତ୍ଵ ଅଛି। ଇଏ ସରକାର ମାନ୍ୟତା ଦେଉଛି ଲୋକାଲ ଫର ଭୋକାଲ, ଏ ଯେଉଁ ସ୍ଲୋଗାନକୁ ଆମେ ସମସ୍ତେ ପାଳନ କରିବା ପାଇଁ ଲାଗିଛୁ। ଲକଡାଉନ ସମୟରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ଲୋକଙ୍କୁ ପୁଣି ଥରେ ରୋଜଗାରକ୍ଷମ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ।